ବହୁତ ପୁରାତନ କାଳରେ ଜଣେ ରାଜା ଥିଲେ। ତାଙ୍କ ଅଭିଶାପ ଥିଲା ଯେ ତାଙ୍କ ପୁଅ ଯଦି ବିବାହ କରିବ ତାହେଲେ ଚତୁର୍ଥୀ ରାତି ଦିନ ତାର ମୃତ୍ୟୁ ହେଇଯିବ। ସମୟ ବଢିଲା, ଧୀରେ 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 ସେ ଲୋକ ସେ ଜିନିଷ ଭୁଲିଗଲେ। କିନ୍ତୁ ସେ ପୁଅ ଯେତେବେଳେ ବଡ ହେଲା, ବଡ ହେଇକି ଯେତେବେଳେ ବିବାହ କଲା, ଯେତେବେଳେ ସେ ରାଜକୁମାରୀ ଏ ବିଷୟରେ ଜାଣିଲା, ସିଏ ଟିକେ ସତର୍କ ଅବଲମ୍ବନ କଲା। ଯୋଉଦିନ ଚତୁର୍ଥୀ ରାତି ଥିଲା ସେଦିନ ସେ କଣ କଲା ନା, ଘର କବାଟ ଦେଲା ପରେ କବାଟ ଆଗରେ କିଛି ସୁନା ଆଉ କିଛି ଦୀପ ଜଳେଇ ଦେଲା। ଆଉ ସେ ଯାଇ ରାଜା ପୁଅକୁ କାହାଣୀ ଶୁଣିବା ଷ୍ଟାର୍ଟ କଲା। ତାକୁ ଚାହିଁଲାନି ଯେ ସେ ରାତିରେ ଆଜି ଶୋଉ ବୋଲି। କିନ୍ତୁ ସେ ଅଭିଶାପ ସତ ହେଲା ଯେତେବେଳେ ଯମରାଜ ଗୋଟେ ସାପ ରୂପରେ ତାକୁ ଦଂଶିବା ପାଇଁ ଆସିଲେ। ଯେତେବେଳେ ଘର ଭିତରକୁ ପ୍ରବେଶ କରିବା ପାଇଁ ଦେଖିଲେ, ସେ ଦୀପର ଆଲୁଅରେ ଆଉ ସେ ସୁନାର ଚମକରେ ସେ ଘର ଭିତରକୁ ଆଉ ପଶି ପାରିଲେନି। କିଛି ସମୟ ଚେଷ୍ଟା କଲା ପରେ ସମୟ ବିତିଗଲା, ସକାଳ ହେଇଗଲା, ଆଉ ରାଜା ପୁଅ ଯେହେତୁ ଅଭିଶାପରୁ ମୁକ୍ତି ପାଇଗଲା। ଆଉ ସେହି ଦିନ ଥିଲା ଧନତେରସର ଦିନ। ସେଇଥିପାଇଁ ଆଜି ବି ଲୋକମାନେ କିଛି ସୁନା ଘରକୁ କିଣନ୍ତି ଆଉ ଦୀପ ଜଳେଇ ଯୋଉ ଅନ୍ଧକାରକୁ ଦୂର କରନ୍ତି। ସେଇଥିପାଇଁ ଆମେ